ହୀରାକୁଦ ଜଳଭଣ୍ଡାରରେ ଅଭିଭୁକ୍ତ ସମ୍ବଲପୁର ଜିଲ୍ଲାରେ 26501 ପରିବାର ବିସ୍ଥାପିତ ହୋଇଥିଲେ ମଧ୍ୟ ଦୀର୍ଘ 65 ବର୍ଷ ହେଲା ତାଙ୍କ ସମସ୍ୟା ସମାଧାନ ହୋଇପାରିନି। ଶେଷରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ତ ଆସନ୍ତୁ ସିଧାସଳ କଥା ହେବା ହୀରାକୁଦ ଗୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଆଭାସ ଗୋପୀନାଥ ମାଝୀଙ୍କ ସହିତ ଆମ ସହିତ ସେ ଯୋଡ଼ି ହେବେ। ଆଜ୍ଞା ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ହୀରାକୁଦ ଯେଉଁ ବିସ୍ଥାପିତ ଅଛନ୍ତି ତାଙ୍କ ଦୀର୍ଘ ଦିନ ହେଲାଣି ତାଙ୍କ ସମସ୍ୟା ସମାଧାନ ହୋଇପାରେନି, ତ ପ୍ରକୃତିର ସମସ୍ୟା କେଉଁଠି ରହୁଛି ବୋଲି ଆପଣ ଭାବୁଛନ୍ତି? ଦେଖୁନ୍, ହୀରାକୁଦ ଗୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଆପଣଙ୍କର ଦୀର୍ଘ 30 ବର୍ଷ ହେଲାଣି ବିସ୍ଥାପିତ ମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସରକାରଙ୍କର ଲୋକଲୋଚନକୁ ସେ ଆଣିଛନ୍। ତାକୁ ବାରମ୍ବାର ଆମେ ସରକାର ସହିତ ଆଲୋଚନା କରିଛୁ। ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଯେଉଁ ସମୟରେ ରେଭିନ୍ୟୁ ମିନିଷ୍ଟର ବି ଅଛନ୍, 3-4 ରେଭିନ୍ୟୁ ମିନିଷ୍ଟର ବଦଳିଲେନ, ତାର ତାକୁ ବଦଳିଲେନ, ସମସ୍ତେ ସେମାନେ ଆଶ୍ୱାସନା ଦେଇଛନ୍ତି ଯେ ବିସ୍ଥାପିତମାନଙ୍କ ସମସ୍ୟା ସମାଧାନ କରିଦେମୁ। ସେଥିପାଇଁ ସେ ନିଶ୍ଚିତ ନିଷ୍ପତ୍ତି ବି ନେଇଥିଲେ ଯେ ଯେଉଁମାନେ କ୍ଷତିପୂରଣ ନହେଇ ପାଉଛନ୍ତି, 13,500 ପରିବାର କ୍ଷତିପୂରଣ ନହେଇ ପାରୁନି ବର୍ତ୍ତମାନ ସୁଦ୍ଧା, ତାକୁ ଆମେ କ୍ଷତିପୂରଣ ପ୍ରଦାନ କରିବୁ। ଯେଉଁମାନଙ୍କ ରଜସ୍ୱ ଗାଁ ଅଛି 19, ଯେଉଁଟାକି ଯେଉଁ ଜଳଭଣ୍ଡା ଉପଖଣ୍ଡ ଅଛି, ତାକି ଆମେ ସର୍ଭେ ସେଟଲମେଣ୍ଟ କରମୁ। ତାପରେ ଯେଉଁ ବିସ୍ଥାପିତ ମାନେ ଯେଉଁ ଜାଗାରେ ସେମାନେ ଘର କରି ରହି ଆସୁଛନ୍ 55-56 ବର୍ଷରୁ, ତାକୁ ବି ଆମେ ଘର ଦେହ ଜମି ପଟା ଦେମୁ। ସେଥିଲାଗି ସେ ନୀତିଗତ ନିଷ୍ପତ୍ତି ନେଇଯାଇଛନ୍ ଯେ ପ୍ରତ୍ୟେକ ବିସ୍ଥାପିତ ମାନଙ୍କୁ ଘର ଡି ପଟା ଦେବା ଲାଗି, ଡିସି ପରିବେଶନ ଜମିର ରେଗୁଲେସନ କରିବା ଲାଗି ବୋଲିକରି, ତା ସାଙ୍ଗେ ସାଙ୍ଗେ ଯେଉଁ ଅନସର୍ଭେ ଗାଁ ଅଛି 19, ତାକେ ସେମାନେ ସର୍ଭେ ସେଟଲମେଣ୍ଟ କରିବା ଲାଗି ବୋଲିକି, ତାପରେ ଯେଉଁ କ୍ଷତିପୂରଣ ପାଇବାର କଥା ତାଙ୍କରେ ବି ଆମେ କ୍ଷତିପୂରଣ ପାଇଲେ ସେ ନିଷ୍ପତ୍ତି ନେଇଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମେ ଏଇଟା ଗୁଡ଼ିଏ ଯେଉଁ ସଂଗ୍ରାମ ସମିତି ସରକାରଙ୍କ ଦୃଷ୍ଟିକୁ ଆଣବାର ଆଜି 30 ବର୍ଷ ହେଲାଣି ଆଜ୍ଞା, କେନ୍ସି ବି କାମ ନୁହେଁ। ଖାଲି ଡିସି ପଟାର ରେଗୁଲେସନ କିଛି ଲୋକଙ୍କର ରହିଯାଇଛନ୍। ବର୍ତ୍ତମାନ ବି ଆପଣଙ୍କର 250 ପରିବାରଙ୍କର ଡିସି ପଟାର ରେଗୁଲେସନ କରିବାର ବାକି ଅଛେ। ଯେନ୍ ପରିବାର ଯେନ୍ 1002 ପରିବାର ଆମ ଲକ୍ଷ୍ମଣପୁର ତୋଷର କଥା କହୁଛେ, ଯେନ୍ କିଛି ପରିବାର 900 ଜଣ ପରିବାରକୁ ଡିସି ପଟା ଦେଇ ଦିଆଯାଏ, ସେଟା ଡିମାର୍କେସନ କରି ଦିଆ ନଯାଏ। ଯେହେତୁ ଡିମାର୍କେସନ ସେଟା କରି ଦିଆଯାଏ ବୋଲେ ସେମାନେ ଜାଣିପାରେ ଯେ ମୋର ଜମି କେନ୍ ଜାଗାରେ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ଚାପ ଫଳରେ ଜିଲ୍ଲା ପ୍ରଶାସନ ଯେଉଁ 19 ଅଣ ରାଜସ୍ୱ ଗାଁ ଥିଲା, ବୁଢ଼ି ଗାଁ ଥିଲା, ତାକୁ 6-7 ଗାଁକୁ ସେମାନେ ରେଭିନ୍ୟୁ ଭିଲେଜ୍ ଠିକାଦାର କଲେ, ତାଙ୍କ ଡିସି ପଟାକୁ ରେଭେରାଇଜ୍ କରାଗଲା ଏବଂ ତାକୁ ପଟା ପ୍ରଦାନ କରାଗଲା। କିନ୍ତୁ ସର୍ଭେ ସେଟେଲମେଣ୍ଟ ହୋଇନଥିବାରୁ ବର୍ତ୍ତମାନ ମଧ୍ୟ ସେ ଗ୍ରାଉଣ୍ଡ ଜିରୋରେ ତା ଡିସ୍ପ୍ୟୁଟ୍ ରହୁଛି, ଏ ନେଇକରି କ'ଣ କହିବେ ଆପଣ? ଦେଖୁନ୍, ସର୍ଭେ ସେଟେଲମେଣ୍ଟ କରବା ଲାଗି ବୋଲିକରି ଆମର ଇନ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ସେ ଗୋଟେ ରେଭିନ୍ୟୁ ଗୋଟେ ଟିମ୍ ପଠାଇଥିଲେ। ଆମର ଯେନ୍ 19 ଅଣରାଜସ୍ୱ ଗାଁ ଅଛି, ଆଉ ଯେନ୍ 6 ଅଣରାଜସ୍ୱ ଗାଁର ଡିସି ପଟା ଜମି ଗୁଡ଼ାକୁ ଯେଉଁ ରେଗୁଲେସନ କରିଦେଇଛନ୍, ସେଟା ତାର ଷ୍ଟାଟସ୍ ଜାଣିବା ଲାଗି ବୋଲିକି, କେନ୍ ଜାଗାରେ କାଣା ଅଛି ବୋଲିକି ସେମାନେ ତାର ଏରିଆ ବାର ହେଲେ ସେମାନେ ଜଷ୍ଟ ଏରିଆ ବାରି ଦେଇଛନ୍। ଆଉ ସେ 19 ଯେଉଁ ଅଣରାଜସ୍ୱ ଗାଁ ଅଛି ସେ ଭିତରେ କେତେ ଏକର ଜମି ଅଛି ସେଟା ସେମାନେ ଗୋଟେ ଏୟାରମାର୍କ କରିଛନ୍। କିନ୍ତୁ ଯେନ୍ ପ୍ରକାର ଇଣ୍ଡିଭିଜୁଆଲି ଯେନ୍ ଯେତେ ଜମି ଦଖଲରେ ଅଛେ ତାକେ ସର୍ଭେ ସେଟେଲମେଣ୍ଟ କରବାର୍ ଲାଗି ବୋଲିକରି ଇମାନେ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପ୍ରଶାସନ ପଦକ୍ଷେପ ନୁହେଁ ନିଅନ୍, କି ସେ ଯଦି ତାଙ୍କର ଦ୍ୱାରା ଯଦି ନି ହୁଏ କମ୍ସେ କମ୍ ସେ ହାଇ ଲେଭେଲ୍ ଟେକ୍ନିକାଲ ସର୍ଭେ ସେଟେଲମେଣ୍ଟ ଦରକାର ଅଛେ। ସେଥିଲାଗି ବୋଲି ସେ ସର୍ଭେ ସେଟେଲମେଣ୍ଟ ବିଭାଗ ଯେନ୍ ଅଛନ୍, ଆମର ବୋର୍ଡ ତାପରେ ବୋର୍ଡ ଅଫ୍ ରେଭିନ୍ୟୁ ଅଛନ୍, ତାଙ୍କ ସହିତ ପରାମର୍ଶ କରୁ ବା ତାଙ୍କ ସହିତ ତାଙ୍କ ସେପରେଟ୍ ଟିମ୍ ଅଛୁ। ଆମର ଆମ ଅଭିଜ୍ଞତା ଆମେ ଜାଣିଛୁ ଇନେ ସେ ଟେକ୍ନିକାଲ ଟିମ୍ ବିନ ତାହେଲେ ହାଇ ଲେଭେଲ ଗୋଟେ ତା ସର୍ଭେ ସେଟେଲମେଣ୍ଟ ବା ଯେଉଁମାନେ କି ସର୍ଭେ ସେଟେଲମେଣ୍ଟ ଉପରେ କାମ କରୁଛନ୍ତି ଅଭିଜ୍ଞତା ହେଇଛି ସେଇ ଟିମ୍ ବୋଲି ପଠାଉନି ସେମାନେ, ଯାହାଦ୍ୱାରା କି ସମସ୍ୟା ସମାଧାନ ହେଇପାରିବ ସେ ଗ୍ରାମର ସେଟେଲମେଣ୍ଟ। ସମ୍ବଲପୁର ଜିଲ୍ଲାରେ 12,000 ପରିବାର ଡିଷ୍ଟ୍ରିକ୍ଟ ଘର ପଟା ପାଉ ବୋଲି ଆପ୍ଲାଏ କରିଥିଲେ। ଇନେ ଆପଣଙ୍କର ପ୍ରତ୍ୟେକ ତହସିଲ ଅଫିସରେ ଆପଣ ଦେଖିବେ, ଆପଣ ରେଙ୍ଗାଲି ତହସିଲ ଅଫିସରେ ଦେଖିବେ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଆପଣ ନିକଟ ଯେ ସୁନ୍ଦରଗଡ଼ ଅଛନ୍ ସେନେ ବି ବିସ୍ଥାପିତ ଅଛନ୍, ସେ ତହସିଲ ଅଫିସରେ ଆପଣ ଦେଖିବେ, ଆମ ଲକ୍ଷ୍ମଣପୁର ତହସିଲ ଦେଖିବେ, ଆପଣଙ୍କର 12,000 ଉର୍ଦ୍ଧ ବିସ୍ଥାପିତ ପରିବାର ଡିଷ୍ଟ୍ରିକ୍ଟ ଲାଗି 2004-05 ସେମାନେ ଦରଖାସ୍ତ କରିସାରିଛନ୍। ସରକାର ବି ନୀତିଗତ ନିଷ୍ପତ୍ତି ଦେଇଛନ୍ 2003 ସେମାନେ ଯେ ଆମେ ପ୍ରତ୍ୟେକ ବିସ୍ଥାପିତମାନଙ୍କୁ ଡିଷ୍ଟ୍ରିକ୍ଟ ପଠାଇଦେବୁ ବୋଲିକି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନେଇ କହୁ। ଆମର ଜିଲ୍ଲା ପ୍ରଶାସନ, ଆପଣ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସମ୍ବଲପୁରର ଯେ ଜିଲ୍ଲା ପ୍ରଶାସନ ସେ ଅଲରେଡ଼ି ଚିଠି ମାରିଦେଇଛନ୍ତି ପ୍ରତ୍ୟେକ କଲେକ୍ଟରମାନଙ୍କୁ ଯେ ତାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ପରିବାରକୁ ଡିଷ୍ଟ୍ରିକ୍ଟ ରଖିବା ଜମି ଦେଇ ଦିଆଯାଉ ବୋଲି, କିନ୍ତୁ ବର୍ତ୍ତମାନ ସେଥିରେ ଯେଉଁ କନ୍ସର୍ନ ତହସିଲ ମାନେ ଅଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଯେଉଁ ବିସ୍ଥାପିତ ପରିବାର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦାବି କରିଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜମି ପଟ୍ଟା ମିଳିନାହିଁ। ତ ଆପଣ ହୀରାକୁଦ ଗୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ହୀରାକୁଦ ବିସ୍ଥାପିତଙ୍କ ପାଇଁ ଅନେକ ଆନ୍ଦୋଳନ କରୁଛି, ତ ଆପଣ କ'ଣ କହିବେ କେଉଁଠି ସମସ୍ୟା ରହୁଛି ଯେ ତା ସମାଧାନ ଦୀର୍ଘ 65 ବର୍ଷ ପରେ ମଧ୍ୟ ହୋଇପାରିନି? ଦେଖନ୍ତୁ, ଆମେ ଯେତେବେଳେ ବି ସରକାର ସହିତ ଆଲୋଚନା କରୁଛୁ, ଯେଉଁ ବିଭାଗୀୟ କର୍ମ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ସେମାନେ ସବୁବେଳେ କହୁଛନ୍ତି ଆମେ ସମାଧାନ କରିଦେବୁ, ଆଉ ତାକୁ ଆମେ ବହୁତ ଜଲ୍ଦି ଲୋକଙ୍କର ଯେଉଁ ବିସ୍ଥାପିତଙ୍କ ସମସ୍ୟା ଅଛି ତାକୁ ଆଉ ବେଶୀ ଦିନ ରଖିବୁ ନାହିଁ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି କଥା ଉଠୁଛି
ତାକୁ ସମାଧାନ କରିବା କଥା ଉଠୁଛି ସେମାନେ ଆଜ୍ଞା ଠିକ୍ ସମୟରେ ତାକୁ ସମାଧାନ କରିପାରୁନାହାନ୍ତି ସେଥିପାଇଁ ଆମେ ଭାବୁଛୁ ଏତେ ଡିଲେ ହେବାର ମାନେ କ'ଣ ହେଲା ଆଜିକି 40 ବର୍ଷ ହେଲାଣି ଯେଉଁ ବିସ୍ଥାପିତଙ୍କ ଯେଉଁ ସମସ୍ୟା ଅଛି ଆପଣ 65 ବର୍ଷର ଉପରେ ଯେଉଁ ସମସ୍ୟା ଅଛି ଆଜି ପର୍ଯ୍ୟନ୍ତ ସେ ସମସ୍ୟା ଅଛି ତାକୁ ସମାଧାନ ନ କରିବାର ପଛ ଗୁଡ଼ିଏ କ'ଣ ହେଲା ଆମେ ଭାବୁଛୁ ଭାବୁଛୁ ଯେ ସରକାର ଗୋଟେ ଆନ୍ତରିକତାର ଅଭାବ ଅଛି ଯେ ବିସ୍ଥାପିତମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଅନ୍ୟ ପକ୍ଷରେ ଯଦି ତାକୁ ସମସ୍ୟାର ସମାଧାନ କରବାର ଲାଗି ଯଦି ଚାହୁଁଛନ୍ତି ଆଜ୍ଞା ଯଦି ଆପଣ ଜିଲ୍ଲାପାଳଙ୍କୁ ଯଦି ଭରସା କରିବେ ଆପଣଙ୍କ ତହସିଲଦାରଙ୍କ ସହିତ ଭରସା କରିବେ ଆପଣଙ୍କ ଏଡିଏମ୍ ସହିତ ଭରସା କରିବେ ସେମାନେ କେବେ ବି ତାକୁ କରିପାରିବେନି ତାଙ୍କ ପାଖରେ ସମୟ ନାହିଁ ତାଙ୍କ ସେମାନଙ୍କ ଅନ୍ୟ କାମରେ ସେମାନେ ସବୁ ବ୍ୟସ୍ତ ରହିଛନ୍ତି ଯେହେତୁ ଆମ ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ଡିସପ୍ଲେସମେଣ୍ଟ ପୂରଣ ହେଲାଣି କଳକାରଖାନା ମାଇନ୍ ଦ୍ୱାରା ଦିନକୁ ଦିନ ଡିସପ୍ଲେସମେଣ୍ଟ ବଢ଼ୁଛି ସେଥିରୁ ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି ଡିସପ୍ଲେସମେଣ୍ଟର ସମସ୍ୟା ସମାଧାନ କରିବି ତାଙ୍କୁ କେମିତି ବିସ୍ଥାପିତ କରିବୁ ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି ଆଉ ଯେଉଁ 65 ବର୍ଷ ଯେଉଁ ବିସ୍ଥାପିତ ମାନଙ୍କ ହୀରାକୁଦ ବିସ୍ଥାପିତ ମାନଙ୍କ ଯେଉଁ ସମସ୍ୟା ଅଛି ତାକୁ ସମାଧାନ ସେମାନେ କରୁନାହାନ୍ତି ଏଣୁକରି ଆମେ ଦାବି କରୁଛୁ ଏଣୁକରି ଆମେ ଭାବୁଛୁ ଆଉ ସରକାରଙ୍କୁ ଆମେ ଜଣେଇଛୁ ଗୋଟେ ସେପାରେଟ୍ ସ୍ପେଶାଲ ସିଲ୍ ହଉ ସେଠି ଗୋଟେ IAS ଅଫିସରକୁ ପୁଷ୍ଟି କରାଯିବ ଆଉ ତାଙ୍କର କାମ ହେବ ସେ ଏକ୍ସକ୍ଲୁସିଭିଲିଟି ଡିଲ୍ ଓନ୍ଲି ଦ ଇସ୍ୟୁ ଅଫ୍ ଦ ହୀରାକୁଦ ଡିସପ୍ଲେସ ଫ୍ୟାମିଲି ତେବେ ଯାଇକରି ଆମେ ଭାବୁଛୁ କି ସମାଧାନ ହେଇପାରିବ ସମସ୍ୟା ଭିତରେ ନହେଲେ ଆଉ କେତେ ଯେ ବର୍ଷ ସେଟା ଚଳିଯିବ ଆମେ କାଲି ଆନ୍ଦୋଳନ କରିକି ମରିଯିବୁ ଆମର କିଛି ତ ବିସ୍ଥାପିତ ଲୋକମାନେ ମରିଗଲେଣି ତାଙ୍କର ଦୁଇଟା ପିଢ଼ି ସେମାନେ ଖତମ ହେଲେନି ତାପରେ କେତେ ଦିନ ସେମାନେ ଅପେକ୍ଷା କରିଦେବେ ସରକାର ଆଜି କରିଦେବ କାଲି କରିଦେବେ ତେଣୁ ତାକୁ ଯୁଦ୍ଧକାଳୀନ ଭିତରେ ସମସ୍ୟା ନେଇକରି ତାକୁ ଗୋଟେ ସେପାରେଟ୍ ସେଲ୍ ଖୋଲି ଦିଆଯାଉ ଆଉ ତାକୁ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆଜି ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଆମେ ନିବେଦନ କରୁଛୁ ତ ଶେଷରେ କୁହନ୍ତୁ ଯେହେତୁ ଜାତୀୟ ମାନବାଧିକାର ଅଧିକାର କମିଶନ ନିକଟରେ ଫାଇଲ୍ ହେଇଛି ବର୍ତ୍ତମାନ NHRC ହେଲେ ଚିଫ୍ ସେକ୍ରେଟାରୀଙ୍କୁ ଯେଉଁ ରିପୋର୍ଟ ତଲବ କରିଛନ୍ତି December 7 ସୁଦ୍ଧା ରିପୋର୍ଟ ଦେବେ ବୋଲି ତ ଆପଣ ଆଶାବାଦୀ ଅଛନ୍ତି କି ବର୍ତ୍ତମାନ NHRC ହସ୍ତକ୍ଷେପ କଲା ବୋଲି ହୀରାକୁଦ ବିସ୍ଥାପିତ ମାନେ ତାଙ୍କ ନ୍ୟାୟ ପାଇପାରିବେ ବୋଲି ନାଇଁ ଆମେ ତ ହୀରାକୁଦ ବୁଡ଼ି ଯେଉଁ ସମସ୍ତ ଆଶାବାଦ ଅଛି ଆଶାବାଦୀ ଅଛି କାହିଁକି ନା ଆମର ଯେଉଁ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଯେ ଗୋଟେ ଗୋଟେ ବୋର୍ଡ ମେମ୍ବର ଯିଏକି ଆମର କ'ଣ ରିଟାୟାର୍ଡ ଗୋଟେ IPS ଅଫିସର ଆମର ସମ୍ମାନୀୟ ବିବି ମିଶ୍ର ସେ ନିଜେ ଆମ ହୀରାକୁଦ ସଂଗ୍ରାମ ବିଭିନ୍ନ ସଂଗ୍ରାମ ସମିତି ପାଖକୁ ଆସିଥିଲେ ମୁଁ ନିଜେ ତାଙ୍କ ସହିତ ଗୁଡ଼ାଏ ଗାଁ ତାଙ୍କୁ ବୁଲେଇଛି ଯେଉଁ 69 ଗାଁ ଗୁଡ଼ାକ ଅଛି 19 ତାଙ୍କ ପାଖ ମୁଁ ଦେଇଛି ତାଙ୍କ ସମସ୍ୟା ମୁଁ ଦେଖେଇଛି ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି ଯେଉଁ 13,500 ପରିବାର ତାଙ୍କ ସହିତ ମୁଁ ତାଙ୍କୁ ଦେଖେଇଛି ତାଙ୍କ ଡକୁମେଣ୍ଟ ସବୁ ବାହାର କରାଯାଇଛି ଯେଉଁମାନେ କ୍ଷତିପୂରଣ ଡିସିପ୍ଲିନ୍ ଯେଉଁମାନେ ପଟା ପାଇନାହାନ୍ତି ତାଙ୍କୁ ମଧ୍ୟ ଆମେ ସମସ୍ୟା ଦେଖାଇଛି ତାଙ୍କ ସହିତ ଆମେ ଗୋଟେ ମିଟିଂ କରିକି ଗୋଟେ ଇଣ୍ଟରମେସନ୍ ବି ହେଇଛି ସେ ନିଜେ ସେ ତଥ୍ୟ ବାହାର କରିଛନ୍ତି ସେ ନିଜେ ସ୍ୱୀକାର କରୁଥିଲେ ଯେହେତୁ ସରକାର ଖାଲି କ୍ଷତିପୂରଣ ଦେବା ପାଇଁ ଖାଲି ଜମି ସେଟଲମେଣ୍ଟ କରିବା ପାଇଁ ସେ ଗୋଟେ ପ୍ରମାଣ ମାଗୁଛନ୍ତି ତ ସେ ପ୍ରମାଣ କେଉଁଠି ପାଇବେ ଆଜ୍ଞା ଯେଉଁ ସମୟରେ ଆମେ ବିସ୍ଥାପିତ ହେଲେ ସେ ସମୟରେ ଲୋକଙ୍କର ଯେଉଁ ପ୍ରକାର ସମସ୍ୟା ଥିଲା ସେଟା ବର୍ତ୍ତମାନ ସେଟା ରଟଣ ହେଇଗଲା ସେଟା ଖତମ ହେଇଗଲାଣି ସେଇ ଡକୁମେଣ୍ଟ ଗୁଡ଼ାକ ଥିଲା ଆଉ ସେ ସମୟରେ ସରକାର ପାଖରେ ଲିଷ୍ଟ ବି ନାହିଁ ଯେ କେଉଁ ଲୋକମାନେ ବିସ୍ଥାପିତ ହେଇଛି ବର୍ତ୍ତମାନ ତ ସରକାର ବି ଲିଷ୍ଟ ଦିଅନ୍ତୁ ଆପଣ ପ୍ରୁଫ୍ ଦିଅନ୍ତୁ ମୁଁ ବିସ୍ଥାପିତ ଆୟ କି ନୁହେଁ ଯଦି ପ୍ରୁଫ୍ ଦେବେ ତାକୁ ସେଟଲମେଣ୍ଟ କରିବୁ ତ ସେଇ କଥାକୁ ନିଜେ ବିବି ମିଶ୍ର ଆଡମିଟ୍ କଲେ ଯେ ଲୋକଙ୍କ ପାଖରେ ଡକୁମେଣ୍ଟ କେମିତି ଆସିବ 65 ବର୍ଷ ହେଲାଣି ସେ ଡକୁମେଣ୍ଟ ତାଙ୍କ ପାଖରେ କେମିତି ରହିବ କେମିତି ହେବ ତ ସେ ସମୁଦ୍ର ଟିକ୍ନିକ୍ ଫିଲ୍ଡକୁ ଯାଇକରି ସେ ଗୋଟେ ରିପୋର୍ଟ ଦେଇଛନ୍ତି ମୁଁ ତାଙ୍କ ସହିତ ଫୋନ୍ରେ ବି କଥା ହେଉଥିଲି ସେ କହିଲେ ସବୁ ମୁଁ ଯାହା ଫିଲ୍ଡରେ ଦେଖିଛି ତାକୁ ସରକାରୀ ହ୍ୟୁମାନ ରାଇଟ୍ କମିଶନ ରିପୋର୍ଟ ଦେଉଛି ମୁଁ ଯେଉଁ ଆଶା ହେଉଛି ସେ ବହୁତ ପଜିଟିଭ୍ ରିପୋର୍ଟ ଦେଇଛନ୍ତି କି ସେଥିପାଇଁ ହ୍ୟୁମାନ ରାଇଟ୍ କମିଶନ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଛି December 7 ଭିତରେ ସବୁ କମ୍ପ୍ରିହେନ୍ସିଭ୍ ରିପୋର୍ଟ ପଠାଇବା ପାଇଁ କିନ୍ତୁ ଆମକୁ ଗୋଟେ ଭୟ ଲାଗୁଛି ବିଗତ 5 ବର୍ଷ ତଳର କଥା କହୁଛି ଗୋଟେ ପେପର୍ ବି ବାହାରିଲା ତାର ଆଗରୁ ବି କିଛି ଭାଇ ଆମର ହ୍ୟୁମାନ ରାଇଟ୍ କମିଶନର ଇଣ୍ଟରଭେନ୍ସନ୍ କରିଥିଲେ ଦ୍ୱାରସ୍ଥ ହେଇଥିଲେ ସେହି ସମୟରେ ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ଚିଠି ହେଇଥିଲା ଯେତେବେଳେ କମ୍ପାନୀକୁ ରିପୋର୍ଟ ଦିଅନ୍ତୁ ସେହି ସମୟରେ ଆମେ ଜାଣିଲୁ ଆଜ୍ଞା ଯେଉଁଟା ହୋଇନି ପ୍ରାକ୍ଟିକାଲି ଫିଲ୍ଡରେ ଯେଉଁଟା ହୋଇନି ତା ଉପରେ ସେ ରିପୋର୍ଟ ଦେଇଛନ୍ତି ସେ ସିଧା କହିଛନ୍ତି କହିଥିଲେ ଯେ ବିସ୍ଥାପିତମାନଙ୍କ ସମସ୍ୟା ଆଉ କିଛି ବାକି ନାହିଁ ତାକୁ କ୍ଷତିପୂରଣ ଦେଇ ଦିଆଯାଇଛି ତାକୁ ସର୍ଭେ ତାକୁ ଲ୍ୟାଣ୍ଡ ସେଟେଲମେଣ୍ଟ କରିଦିଆଯାଇଛି ଯେତେବେଳେ ଆମେ ଦେଖିଲୁ ଆମେ ଯେତେବେଳେ ଆମେ ତା ପ୍ରମାଣ ଦେଖିଲୁ ଯେ ପ୍ରକୃତି ଫିଲ୍ଡ ଦିଆନି ଆମେ ପୁଣି ତାକୁ ଗୋଟେ ପ୍ରେସ୍ ମିଟ୍ କରି ସମ୍ବଲପୁର ପ୍ରେସ୍ ମିଟ୍ କରି ଆମେ ପ୍ରୁଫ୍ କରିଦେଲୁ ଯେତେବେଳେ ଆମେ ପ୍ରୁଫ୍ କରିଦେଲୁ ସରକାର ପୁଣି ବାଧ୍ୟ ହେଲା ପୁଣି ତାକୁ ଯେଉଁ ଯେଉଁ କେସ୍ ଗୁଡ଼ାକ ଯେଉଁ ଫାଇଲ୍ ଗୁଡ଼ାକ ଯେଉଁ ବନ୍ଦ ହେଇଗଲା ତାକୁ ରିଓପନ୍ କଲେ ଆଜ୍ଞା ତ ମୁଁ ଭାବୁଛି ସେଇ ପ୍ରକାର ଘଟଣା ନ ହଉ କାଲି ବି ଯଦି ଚିଫ୍ ସେକ୍ରେଟାରୀ ତା ରିପୋର୍ଟ ଦେବେ ଆମେ ତ ଆଶାବାଦୀ ହଉ କିନ୍ତୁ ପଜିଟିଭ୍ ରିପୋର୍ଟ ଦିଅନ୍ତୁ ଫିଲ୍ଡକୁ ଆସନ୍ତୁ ଆମ ସହିତ ଆଲୋଚନା କରନ୍ତୁ ଦେଖନ୍ତୁ ଯେ ପ୍ରକୃତିରେ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଷ୍ଟାଟସ୍ରେ ଲୋକମାନେ ଅଛନ୍ତି ପ୍ରକୃତି ସେ ସମସ୍ୟା ସମାଧାନ ହେଇଛି ନେଇଛି ସେ ଦେଖିଲା ପରେ ଯେଉଁ ରିପୋର୍ଟ ଦେବେ ସମୟ ଲାଗୁ କିଛି ମାନେନି December 7 ସେ ସମୟ ନିଅନ୍ତୁ କିନ୍ତୁ ପ୍ରାକ୍ଟିକାଲ କଥା କରନ୍ତୁ ଆର୍ ଆମେ ଯେଉଁମାନେ ସେଠି କାମ କରୁଛୁ ଦୀର୍ଘ ଦିନରୁ ଆମ ସହିତ ସେ କମିଶନ ସାକ୍ଷାତ କରନ୍ତୁ ଆମେ ରିଅଲ କଥାକୁ ତାଙ୍କ ସହିତ ରଖିପାରିବୁ ଏ ଥିଲେ ହୀରାକୁଦ ବୁଢ଼ି ଅଞ୍ଚଳ ସଂଗ୍ରାମ ସମିତିର ଆବାହକ ଗୋପୀନାଥ ମାଝୀ ତାଙ୍କର କହିବା କଥା ଯେହେତୁ NHRC ହସ୍ତକ୍ଷେପ କରିଛନ୍ତି ତ ନିଶ୍ଚିତ ଭାବେ ହୀରାକୁଦ ବିସ୍ଥାପିତ ମାନେ ଅଛନ୍ତି ଯେଉଁ ଦୀର୍ଘ 65 ବର୍ଷ ହେଲାଣି
ସେମାନେ ଯେଉଁ ନ୍ୟାୟ ପାଇଁ ଆଶା ବାନ୍ଧିଛନ୍ତି ସେ ନିଶ୍ଚିତ ଭାବେ ନ୍ୟାୟ ପାଇପାରିବେ। ତେବେ ଦେଖାଯାଉ ରାଜ୍ୟ ସରକାର ହୀରାକୁଦ ବିସ୍ଥାପିତକୁ କେବେ ନ୍ୟାୟ ପ୍ରଦାନ କରିବେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ପରିସରରୁ ସୁରେନ୍ଦ୍ର ବାରିକ।